ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଶୋଇବା ସମୟରେ ରାତ୍ରିରେ ଆମର ତକିଆ ତଳେ ଏମିତି କିଛି ଜିନିଷ ଆପଣ ରଖେଇବେ, ଯାହାଦ୍ୱାରା ଆପଣଙ୍କର ବହୁତ କିଛି ନକାରାତ୍ମକ ଶକ୍ତି, ଦୁଃସ୍ୱପ୍ନ, ତା ସହିତ ରାତ୍ରିରେ ଆପଣଙ୍କର ଭୟଙ୍କର ଚିନ୍ତାଧାରା ଆପଣଙ୍କର ଦୂର ହୋଇପାରିବ। ତ କ'ଣ କରିବେ? ଯେତେବେଳେ ଆପଣଙ୍କର ସବୁବେଳେ ରାତିରେ ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ଆପଣ ମନେ ରଖିଥାନ୍ତୁ, ତକିଆର ତଳେ ଆପଣ କ'ଣ କରିବେ ନା କିଛି କର୍ପୂର ଆପଣ ଗୋଟେ କାଗଜରେ ମୋଡ଼ି ଆପଣ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ନକାରାତ୍ମକ ଚିନ୍ତା କମିଯିବ। ରାତ୍ରିରେ ଶୋଇଲା ବେଳେ ଆପଣ ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଦୂର ହେବ। ଛୋଟ ଛୁଆ ଶୋଇବା ଶଯ୍ୟା ତଳେ ଆପଣ ମୟୂର ପୁଚ୍ଛଟିଏ ରଖନ୍ତୁ। ଛୁଆ ଡରିବା ବା ଚିରଚିରି ହେବା କି ନଜର ଦୋଷ ରହିବା ମଧ୍ୟ ଦୂର ହୋଇଯିବ। ଛୋଟ ଛୁଆଙ୍କ ତକିଆ ତଳେ ଆପଣ ରଖିଦେବେ। ତା ସହିତ ନିଜର ଆର୍ଥିକ ସ୍ଥିତି ବଦଳିବା ପାଇଁ ଆପଣ କିଛି ତମ୍ବା ପଇସା ଆପଣ ତକିଆ ତଳେ ଥୋଇ ଆପଣ ଶୋଇପଡ଼ନ୍ତୁ। ତକିଆ ତଳେ ତମ୍ବା ପଇସା ରଖି ଶୋଇଲେ ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିବା ସହିତ ଆପଣ ଯାହା ସହିତ ସମ୍ପର୍କ କଟିଯାଇଛି, ଦେଖିବେ କିଛି ଦିନ ପରେ ଆପଣଙ୍କ ସମ୍ପର୍କ ନିଶ୍ଚିନ୍ତ ମଜବୁତ ରହିବ, ସମ୍ପର୍କ ପୁଣି ଥରେ ହେବ। ଆଉ ତା ସହିତ ଆପଣ ଯଦି ଏକୁଟିଆ ଶୋଉଛନ୍ତି, କାହିଁକିନା ପତି ପତ୍ନୀ ଶୟନ ସମୟରେ ମନ୍ତ୍ର କିଛି ଲେଖା ହେଇକି ରହିବନି ତକିଆ ତଳେ। ଯଦି ଆପଣ ଏକୁଟିଆ ଶୋଇଛନ୍ତି, କିଛି ମନ୍ତ୍ର ଆପଣ କାଗଜରେ ଲେଖିଦିଅନ୍ତୁ, ଯାହାକି ମନ ଆପଣଙ୍କର ଶାନ୍ତି ରହିବ। ଆଉ ସେଇ ମନ୍ତ୍ର ଯଦି ଆପଣ କୃଷ୍ଣକୁ ଭଲ ପାଆନ୍ତି, କୃଷ୍ଣଙ୍କର, ରାମଙ୍କର ମନ୍ତ୍ର, କିଛି ବି ମନ୍ତ୍ର ଆପଣ ଲେଖି ଶୋଇ ପଡ଼ିଲେ ଆପଣଙ୍କ ନିଦ ତ ବହୁତ ଭଲ ହେବ, ଆପଣଙ୍କର ମାନସିକ ଅବସ୍ଥା ମଧ୍ୟ ସୁଧୁରିବ। ଯଦି ଆପଣଙ୍କର ଋଣ ପ୍ରବଳ ଜୋରରେ ରହିଛି, ଋଣ ଚିନ୍ତା ଆପଣଙ୍କର ରହିଛି, ଆପଣ ଖଣ୍ଡେ ହଳଦୀ ମଧ୍ୟ ଆପଣ ତକିଆ ତଳେ ତାକୁ ରଖିଦିଅନ୍ତୁ, ଶୋଇପଡ଼ନ୍ତୁ। ତା ପରଦିନ ଉଠି ସେଇ ହଳଦୀକୁ ଧୋଇ ଚନ୍ଦନ ଭଳି ତାକୁ ଘୋରି ଆପଣ ମସ୍ତକରେ ଲଗାନ୍ତୁ। ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କର ଯଦି ଅଭାବ ରହିଛି ତା ଆସ୍ତେ ଆସ୍ତେ ଦୂର ହେବ, ଆର୍ଥିକ ସ୍ଥିତି ଆପଣଙ୍କର ନିହାତି ଭାବରେ ମଜବୁତ ହେବ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁ ଜିନିଷ ଆପଣ ତକିଆ ତଳେ ରଖି ଶୋଇଲେ ଆପଣଙ୍କ ନିଶ୍ଚିନ୍ତ ଚିନ୍ତାଧାରା ବଦଳିବ, ଆଜି ତ ଜାଣିଲେ। ତ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ, ଅସହାୟ, ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ। କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି, ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ। ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ, ଝିଅ, ବିବାହ ବାର୍ଷିକ, ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।